ମହାବୀର ହନୁମାନଙ୍କର ଜନ୍ମ କିପରି ହୋଇଥିଲା? ଏକଦା ଏକ ଦରିଦ୍ର ବ୍ରାହ୍ମଣ ମାତା ଅଞ୍ଜନାଙ୍କ ପାଖକୁ ଆସିଲା। ତାହାପରେ ସେହି ଦରିଦ୍ର ବ୍ରାହ୍ମଣ ଜଣକ ମାତା ଅଞ୍ଜନାକୁ କିଛି ଭୋଜନ ମାଗିଥିଲା। ଅତିଥି ରୂପରେ ଆସିଥିବାରୁ ମାତା ଅଞ୍ଜନା ଭୋଜନ ପାଇଁ ମନା କରିନଥିଲେ। ଖାଇବା ଗ୍ରହଣ କରିବା ପୂର୍ବରୁ ମାତା ଅଞ୍ଜନା ସେହି ବ୍ରାହ୍ମଣକୁ ହାତ ଧୋଇବା ପାଇଁ କହିଥିଲେ। ଏଥିରେ ଦରିଦ୍ର ବ୍ରାହ୍ମଣ ଜଣକ କ୍ରୋଧିତ ହୋଇ କହିଥିଲା ଯେ ତୁମେ ମୋତେ ପରାମର୍ଶ ଦେବ ମୁଁ କେମିତି ଖାଇବି ଆଉ କେମିତି ନୁହେଁ। ମୁଁ କେବେ ବି ହାତ ମୁହଁ ଧୋଇ ଖାଏ ନାହିଁ। ଏହାପରେ ମାତା ଅଞ୍ଜନା ମହାଦେବଙ୍କ ପାଇଁ ଲଗେଇଥିବା ଭୋଗ ପାଖରେ ସେହି ବ୍ରାହ୍ମଣ ଜଣକ ଯାଇ ବସି ଯାଇଥିଲେ ଏବଂ ସେହି ବ୍ରାହ୍ମଣ ଜଣକ ଖାଇବା ସମୟରେ ଭୋଜନକୁ ବହୁତ ଅପମାନିତ କରିବାକୁ ଲାଗିଲେ। ଏହି ସବୁ ଦେଖି ମାତା ଅଞ୍ଜନାକୁ ବହୁତ ଜୋରେ କ୍ରୋଧ ଆସୁଥିଲେ ମଧ୍ୟ ସେ କିଛି କହିପାରୁନଥିଲେ। ସେହି ବ୍ରାହ୍ମଣ ଜଣକ ଭୋଜନ ଖାଇସାରିବା ପରେ ମାତା ଅଞ୍ଜନାଙ୍କ ସମ୍ମୁଖରେ ମହାଦେବଙ୍କୁ ବହୁତ ଅପମାନ କରିବାକୁ ଲାଗିଲା। ଏହି ସବୁ ଶୁଣି ମାତା ଅଞ୍ଜନା କ୍ରୋଧରେ ଆସି କହିଲେ ଯେ ତୁମେ ଯଦି ଆଉ କିଛି ମହାଦେବଙ୍କ ବିଷୟରେ କହିଥିବ, ତେବେ କିଛି ଭଲ ହେବ ନାହିଁ। ଏହା ଶୁଣି ସେହି ବ୍ରାହ୍ମଣ ଜଣକ ନିଜର ଅସଲି ରୂପକୁ ଆସି ଯାଇଥିଲେ ଏବଂ ସେଇ ଆଉ କେହି ନୁହେଁ, ସ୍ୱୟଂ ମହାଦେବ ଥିଲେ ଏବଂ ମହାଦେବ ମାତା ଅଞ୍ଜନାଙ୍କର ଭକ୍ତିରେ ପ୍ରସନ୍ନ ହୋଇ ବରଦାନ ଦେଇଥିଲେ ଯେ ବହୁତ ଜଲ୍ଦି ତୁମ ଗର୍ଭରେ ମୋର ଏକ ଅଂଶ ହନୁମାନ ରୂପରେ ଧରାପୃଷ୍ଠକୁ ଆସିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। କମେଣ୍ଟରେ ହର ହର ମହାଦେବ ନିଶ୍ଚୟ।